ଆଜି ଝାରସୁଗୁଡ଼ା ଜିଲ୍ଲା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କାପୁପାଲର ଶିଶୁବିଦ୍ୟା ମନ୍ଦିର ସ୍କୁଲରେ ସମ୍ବଲପୁରୀ ଦିବସ ପାଳନ କରାଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀମତୀ ଲିପିକା ନନ୍ଦ ମହାପାତ୍ର ଏବଂ ସ୍କୁଲର ମହା ଅଧିନାୟକ ଶ୍ରୀମତୀ ଅହଲ୍ୟା ସ୍ୱାଇଁ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ତାଙ୍କର ଅଭିଭାବକ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀବୃନ୍ଦ ତାଙ୍କର ଆବିର୍ଭାବ ସମ୍ବଲପୁରୀ ଦିବସକୁ ଖୁବ୍ ଜୋରସୋରରେ ପାଳନ କରିଥିଲେ। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବୈଦାନଙ୍କ ରିପୋର୍ଟ, ଆମ୍ ଟିଭି।